ଡରାଉଛି କରୋନା, ବଢ଼ୁଛି ସଂକ୍ରମଣ, ବଢ଼ୁଛି କଟକଣା। ଭାରତରେ ସାତ ମାସ ପୂର୍ବରୁ 6 ଜୁନ୍ 2021ରେ କରୋନା ସଂକ୍ରମଣ 1 ଲକ୍ଷ ଅତିକ୍ରାନ୍ତ କରିଥିଲା, ଯେତେବେଳେ ଦ୍ୱିତୀୟ ଲହରର ଭୟାବହତା ଦେଖିଥିଲା ଦେଶ। ଦେଶରେ ପୁଣି ଥରେ ସୃଷ୍ଟି ହୋଇପାରେ ଚିନ୍ତାଜନକ ସ୍ଥିତି, କାରଣ 7 ଜାନୁଆରୀ 2022 ସୁଦ୍ଧା ଅନୁଧ୍ୟାନ ଓ ଗବେଷଣାମୂଳକ ସ୍ଥିତି କହୁଛି ଦେଶରେ ମାର୍ଚ୍ଚ ସୁଦ୍ଧା ତୃତୀୟ ଲହର ପିକ୍ ନେବ। ଏଥର ସଂକ୍ରମଣ ହାର ଆହୁରି ବେଶୀ ରହିବ, ଏଣୁ ଏହା ତୃତୀୟ ଲହର ନୁହଁ ବରଂ ସୁନାମି ବୋଲି କୁହାଯାଉଛି। କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତ ସଂଖ୍ୟା 10,000ରୁ 1 ଲକ୍ଷ ପହଞ୍ଚିବା ପାଇଁ 33 ଦିନର ସମୟ ଲାଗିଥିଲା, କିନ୍ତୁ ଏବେ ମାତ୍ର 8 ଦିନରେ ହିଁ 1 ଲକ୍ଷ ପାର କଲାଣି ଏହି ସଂଖ୍ୟା, ଯାହା ସ୍ପଷ୍ଟ କରୁଛି କେତେ କ୍ଷିପ୍ର ବେଗରେ ଗତି କରୁଛି ସଂକ୍ରମଣ। ଏବେ ଆସିବା ଆର୍ ଭେଲ୍ୟୁ ଓ ପଜିଟିଭିଟି ରେଟ୍ ଆଡ଼କୁ। ଦ୍ୱିତୀୟ ଲହର ତୁଳନାରେ ଉଭୟ ଆର୍ ଭେଲ୍ୟୁ ଓ ପଜିଟିଭିଟି ରେଟ୍ ଓମିକ୍ରନ୍ ସମୟରେ ଅଧିକ ଅଛି। କେବଳ ଯେ ଆମ ଦେଶରେ ଏଭଳି ସ୍ଥିତି, ଏହା ଭାବିବା ଭୁଲ ହେବ, କାରଣ ବିଶ୍ୱରେ ଏବେ ଓମିକ୍ରନ୍ ସମସ୍ୟାର ଶୀର୍ଷରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି କେବଳ 1 ସପ୍ତାହ ଭିତରେ ଇଟାଲୀରେ 150%, ଫ୍ରାନ୍ସରେ 117%, ଆମେରିକାରେ 92%, ସ୍ପେନ୍ରେ 60%, ୟୁକେରେ 51% ସଂକ୍ରମଣ ବଢ଼ିଛି। ଜନବହୁଳ ରାଷ୍ଟ୍ର ଭାରତରେ ଏହି ବର୍ଦ୍ଧିତ ପ୍ରତିଶତ ରହିଛି 120%। 27 ଡିସେମ୍ବର 2021ରୁ 2 ଜାନୁଆରୀ 2022 ଭିତରେ ଦୁନିଆରେ ମୋଟ 95 କୋଟି ସଂକ୍ରମିତ ଚିହ୍ନଟ ହେବା ଅତ୍ୟନ୍ତ ଚିନ୍ତାଜନକ। ଏହାରି ଭିତରେ ସହରମାନଙ୍କରେ ଫେରିଛି ନାଇଟ୍ କର୍ଫ୍ୟୁ। ଆଗକୁ ସ୍ଥିତିକୁ ଦେଖି ନିୟମକୁ କୋହଳ ବା କଡ଼ାକଡ଼ି କରାଯିବ ବୋଲି ସରକାର କହିଛନ୍ତି। ଏ ଭିତରେ ଆମ ସମସ୍ତଙ୍କ ପ୍ରଥମ ଦାୟିତ୍ୱ ସଜାଗ ଓ ସଚେତନ ରହିବା ସହ ନିୟମ ମାନିବା ଏବଂ ତୃତୀୟ ଲହରର ମିଳିମିଶି ମୁକାବିଲା କରିବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।